ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ସପକ୍ଷରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଚିଠି। ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା। ବର୍ତ୍ତମାନ ସ୍କୁଲରେ ପାଠପଢ଼ା ସମୟ ରହିଛି ସକାଳ 6ଟା ଠାରୁ 9ଟା, ଅନ୍ୟୁନ 10ଟା ପର୍ଯ୍ୟନ୍ତ ସମୟ ବୃଦ୍ଧି କରିବାକୁ ଦେଇଛନ୍ତି ପରାମର୍ଶ, ଯାହାଫଳରେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ହୋଇପାରିବେ ଚାପମୁକ୍ତ। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା। ମୋଟ 27 ଦିନ କାର୍ଯ୍ୟଦିବସ ମଧ୍ୟରୁ ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି କାର୍ଯ୍ୟଦିବସ। କ୍ଷତି ହେଇଛି ପିଲାମାନଙ୍କର, ଏକାଡେମିକ କ୍ଷତି ହେଇଛି, ତାକୁ କେମିତି କମ୍ପେନ୍ସେଟ୍ କରିବା ପାଇଁ ଆମକୁ ପିଲାମାନଙ୍କୁ ହଉ ପ୍ୟାରେଣ୍ଟସ୍ମାନଙ୍କୁ ହଉ ସେମାନଙ୍କୁ ସମସ୍ତେ ଟିକେ ସମୟ ଦେବା ଦରକାର, କାହିଁକିନା 6ଟାରୁ 9ଟା ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତା ଭିତରେ ପିଲା ବି ଟିକେ ଦୌଡ଼ାଦୌଡ଼ି କରିବେ, ମାନଙ୍କର ଆକ୍ଟିଭିଟିଜ୍ ମଧ୍ୟ ରହିବା ଦରକାର, ତା ଭିତରେ ପାଠପଢ଼ା ମଧ୍ୟ ରହିବା ଦରକାର, ଯଦି ଟିକେ ଅଧିକା ସମୟ କରାଯିବ, କାହିଁକିନା ଆଉ ଅଧଘଣ୍ଟା ଭିତରେ ବିଶେଷ କିଛି ଫରକ ପଡ଼ିବନି, ତେଣୁ ଅଧିକା ସମୟ ଟିକେ ଯଦି ଦିଆଯିବ ତାହେଲେ ପିଲାମାନଙ୍କ ଭିତରେ ମଧ୍ୟ ଯେଉଁ ପାଠପଢ଼ାର ଯେଉଁ ଅଛି ବ୍ୟାଘାତ ଘଟିଛି, ତେଣୁ ଟିକେ କୋର୍ସ ମଧ୍ୟ କମ୍ପ୍ଲିଟ୍ ହୋଇପାରିବ ଏବଂ ପିଲାମାନେ ମଧ୍ୟ ତାଙ୍କର କୋର୍ସ ଯଦି ସାରିବେ ତାହେଲେ ଏକାଡେମିକ ଯେଉଁ କ୍ୟାରିୟରଟା ତାଙ୍କର ବିଶେଷ କରି କମ୍ପେନ୍ସେଟ୍ ହୋଇପାରିବ, ତେଣୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗ ଅଛି ତାକୁ ନିଶ୍ଚିତ ଭାବରେ କହିବି, ସେ ଯଦି ଆଉ ଟିକେ ଟାଇମ୍ ମଧ୍ୟ ବଢ଼େଇବେ 10ଟା ପର୍ଯ୍ୟନ୍ତ ତାହେଲେ ପିଲାମାନଙ୍କର ସୁବିଧା ହେବା ସହିତ ଟିଚର୍ସମାନେ ମଧ୍ୟ ତାଙ୍କର ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଚାପରେ ଅଛନ୍ତି ସେଥିରୁ ମଧ୍ୟ ସେମାନେ ଚାପମୁକ୍ତ ହୋଇପାରିବେ, ପିଲାମାନେ ହୁଅନ୍ତୁ ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଟିଚର୍ସମାନେ ହୁଅନ୍ତୁ ପ୍ୟାରେଣ୍ଟସ୍ମାନେ ମଧ୍ୟ ସହଯୋଗ କରିବା ଦରକାର, କାହିଁକିନା ଟିକେ ସମୟ ଆଉ କିଛି ସମୟ ବଢ଼ାଯାଇପାରିବ। ତେବେ ରାଜ୍ୟରେ ପାଗର ପରିବର୍ତ୍ତନକୁ ଦେଖି ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ସପକ୍ଷରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଚିଠି ଲେଖିଛନ୍ତି। ଅଧିକ ଆଲୋଚନା କରିବା ସ୍ୱପ୍ନାଞ୍ଜଳି ମହାନ୍ତି ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସ୍ୱପ୍ନା, ପାଗରେ ପରିବର୍ତ୍ତନ ହେଉଛି ଆମେ ସମସ୍ତେ ଦେଖିଛନ୍ତି, ସବୁ ଭିତରେ ପିଲାଙ୍କ ଯେଉଁ ପାଠପଢ଼ା ରହୁଛି ବର୍ତ୍ତମାନ ସକାଳ 6ରୁ 9ଟା, ଏହି ସମୟସୀମାକୁ ବୃଦ୍ଧି କରିବା ପାଇଁ ଯାହା ସୂଚନା ରହିଛି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଯିଏ ରହିଛନ୍ତି ସେ ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗକୁ। ଦେଖନ୍ତୁ ନିବେଦିତା, ନିହାତି ଭାବେ କହିପାରିବା, କାହିଁକିନା ପୂର୍ବରୁ ଆପଣ ଜାଣିଛନ୍ତି 2-2ଟି ଶିକ୍ଷା ବର୍ଷ ନଷ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ୍ ପରେ ସବୁକୁ ଅନ୍ତ ଘଟାଇ ଯେତେବେଳେ ସ୍କୁଲ୍ଗୁଡ଼ିକ ଖୋଲିଥିଲା ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିରେ ସ୍କୁଲ୍ ଚାଲିଛି, କିନ୍ତୁ ଯେହେତୁ ଟେମ୍ପରେଚର୍ ବଢ଼ିଥିଲା ବା ତାପମାତ୍ରା ବଢ଼ିଥିଲା ଆପଣ ଜାଣିଛନ୍ତି ରାଜ୍ୟରେ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶା ମଧ୍ୟ ସବୁଠୁ ଅଧିକ ତାତି ଅନୁଭବ ହୋଇଥିଲା ଏବଂ ଖାସ୍ କରି ଯଦି ଦେଖିବା ରାଜଧାନୀରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ ଯେ କମ୍ ସେ କମ୍ ପିଲାଙ୍କର ଯେଉଁ ଭରଣା କୋର୍ସ ରହିଛି ବା LRP ଲର୍ଣ୍ଣିଂ ଯେଉଁ ପ୍ରୋସେସ୍ ରହିଛି ପିଲାମାନଙ୍କର ରିକଭରି ପ୍ରୋସେସ୍ ବା ପ୍ଲାନ୍, ତାକୁ କେମିତି ଏଇ 2 ମାସ ଭିତରେ ପାଠ ପଢ଼ାଇକି ସେଗୁଡ଼ିକ ସାରିବେ, କିନ୍ତୁ ଆପଣ ଜାଣିଛନ୍ତି ଯେହେତୁ ମ୍ୟାଟ୍ରିକ୍ର ବୋର୍ଡ଼ ପରୀକ୍ଷା ରହିଥିଲା ତେଣୁ May 2ରୁ ଆରମ୍ଭ ହେବାକୁ ଥିବା ବ୍ରିଜ୍ କୋର୍ସ ଟିକେ ଡିଲେ ହୋଇଥିଲା, May 9ରୁ ଆରମ୍ଭ ହୋଇଥିଲା ଏବଂ ଏହା June 4 ପର୍ଯ୍ୟନ୍ତ ଚାଲିବ, June 6ରୁ ସ୍କୁଲ୍ ଛୁଟି ରହିବ, କିନ୍ତୁ ଆପଣ ଦେଖୁଛନ୍ତି ଅନୁଭବ ମଧ୍ୟ କରୁଥିବେ ବର୍ତ୍ତମାନ ରାଜ୍ୟରେ ଟିକେ ତାପମାତ୍ରା କମ୍ ଅଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ଅଛି ଅର୍ଥାତ୍ ଅଧିକ ବୃଦ୍ଧି ପାଇପାରି ନାହିଁ, ତେଣୁ ଆପଣ ପିଲାମାନେ ଯେତେବେଳେ ସକାଳ 6ଟାରୁ ସ୍କୁଲ୍ ଯାଉଛନ୍ତି 9ଟା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପ୍ରେୟାର୍ କ୍ଲାସ୍ ରହିଛି, ଆଟେଣ୍ଡାନ୍ସ ରହିଛି, ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ Mid-Day Meal ମଧ୍ୟ ରହିଛି, ଯେଉଁ Mid-Day Meal ନିବେଦିତା ପାଖାପାଖି ଅଧଘଣ୍ଟାର ପୂର୍ବ ପ୍ରସ୍ତୁତି ରହୁଛି ଏବଂ ପିଲାମାନଙ୍କର ଲମ୍ବା ଲାଇନ୍ ଛିଡ଼ା ହେବା, ଖାଇବା, ପ୍ଲେଟ୍ ଧୋଇବା, ଏସବୁ ଭିତରେ କେଉଁଠି ନା କେଉଁଠି ପିଲାଙ୍କର ଯେଉଁ ପାଠପଢ଼ାର ବିଷୟ ରହିଛି କହିପାରିବା ଯେ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାହିତ୍ୟ 4ଟି ଭାଷାକୁ ଗୁରୁତ୍ୱ ଦିଆଯାଇଥିଲା, କ୍ଷମା କରିବେ 4ଟି ବିଷୟକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ 4ଟି ବିଷୟରେ ହିଁ ପିଲାମାନେ ରିକଭରି ପ୍ଲାନ୍ କୋର୍ସ ଯେଉଁ ରହିଛି ତାକୁ ପଢ଼ିବେ, କିନ୍ତୁ ବର୍ତ୍ତମାନ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ଯାହା କହିଛନ୍ତି ସନ୍ଧ୍ୟାବତୀ ପ୍ରଧାନ ଯେ ପିଲାମାନଙ୍କର ଯେଉଁ ପାଠପଢ଼ାର ସମୟ 3 ଘଣ୍ଟା ରହିଛି ତା ଭିତରେ ଅଧଘଣ୍ଟାରୁ 45 ମିନିଟ୍ ସେମାନେ Mid-Day Meal ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାରୁଛନ୍ତି, ତେଣୁ କମ୍ ସେ କମ୍ ପାଣିପାଗରେ ପରିବର୍ତ୍ତନ ହୋଇଛି, ସ୍ୱାଭାବିକ ତାପମାତ୍ରା ଠାରୁ ବର୍ତ୍ତମାନ ତାପମାତ୍ରା
खसी कहीपर ताती कमी तेणु कौटि ना कौटि से गणशिक्षा विभाग को वर्तमान चिट्ठी लिखुं कम से कम पिला जो भरणा कोर्स को सठिक भाव में पाठ पढ़ा जाऊ एवं जो छटू नौटा पर्यंत पिला वर्तमान पाठपढ़ा पर्यंत अवधि रही कम से कम आउ घंटे अधिक वृद्धि कराऊ जहाँफल कि पिलाने जो भरणा कोर्स आप जानते 25 दिन वर्किंग डेज जो रही भितर रविवार चारिटी को छाड़देले एवं जो गणशिक्षा विभाग मंत्री विभाग मंत्री समीर दास दास सूचना देते जे बुद्ध पूर्णिमा एवं सावित्री अमावास्या दुई दिन छुट्टी रहिबो तेणु 25 दिन भितर एलआरपी को सारिबा गोटे कष्टकर व्यापार हो तेणु यह दृष्टि रखी वर्तमान संध्यावती प्रधान चिट्ठी लिखिं गणशिक्षा विभाग को कम से कम घंटाए आउ पाठपढ़ा वृद्धि कराऊ पाने सुरखुरी में पाठ पढ़ी पारंतु निवेदिता मानते पिला माने सुरखुरी केमती पाठ पढ़ी पारंतु एवं विशेषकर जो प्रेशर कम से कम देखा मिलती जेहतु कम समय पाठ पढ़ा जाऊँगी पागर परिवर्तन आसला तेणु केमती आई समय सीमा को आउ टे बढ़ा अधिक समय पाठ पढ़ा जो जहाँ सूचना रही शिशु अधिकार सुरक्षा आयोग चिट्ठी लिखिं बहुत बहुत धन्यवाद स्वप्नांजलि महांती भुवनेश्वर प्रतिनिधि हम सहित जोड़ी खबर बाबद सविशेष सूचना देते।